ଓଡ଼ିଶାର ଏକ ଛୋଟ, ଶାନ୍ତ ଏବଂ ସବୁଜ ଗାଁରେ ରଘୁ ନାମକ ଜଣେ ଗରିବ ଚାଷୀ ରହୁଥିଲେ। ତାଙ୍କ ସହିତ ତାଙ୍କ ସ୍ତ୍ରୀ ରୀନା ଥିଲେ, ଯିଏ ତାଙ୍କ ସହ କଷ୍ଟ ଏବଂ କଷ୍ଟରେ ଠିଆ ହୋଇଥିଲେ। ସେମାନଙ୍କର ଜୀବନ ସରଳ ଥିଲା, କିନ୍ତୁ ସେମାନଙ୍କର ବଡ଼ ସ୍ୱପ୍ନ ଥିଲା। ରଘୁ ଏବଂ ରୀନା ପ୍ରତିଦିନ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ସେମାନଙ୍କ କ୍ଷେତକୁ ବାହାରି ଯାଉଥିଲେ। ସେମାନଙ୍କ କ୍ଷେତ ଗାଁଠାରୁ ଅଳ୍ପ ଦୂରରେ ଥିଲା, ଜଙ୍ଗଲ ଘେରି ରହିଥିଲା। ପାଗ ଭଲ ଥିଲା ଏବଂ ଏଥର ସେମାନେ ବନ୍ଧାକୋବି ଚାଷ କରିଥିଲେ। ରଘୁଙ୍କ କଠିନ ପରିଶ୍ରମ ଏବଂ ରୀନାଙ୍କ ଯତ୍ନ ସହିତ ବନ୍ଧାକୋବି ଗଛଗୁଡ଼ିକ ବଢ଼ି ଫଳ ଦେବା ଆରମ୍ଭ କରିଥିଲା। ତାଜା, ମୋଟା ଏବଂ ସବୁଜ ବନ୍ଧାକୋବି ଦେଖିବା ସେମାନଙ୍କ ଉଭୟଙ୍କ ମୁହଁରେ ଆନନ୍ଦ ଆଣିଦେଇଥିଲା। କିନ୍ତୁ ଏହି ଖୁସିର ଋତୁ ଅଧିକ ସମୟ ରହିଲା ନାହିଁ। ଗୋଟିଏ ରାତିରେ ଏକ ଭୋକିଲା ଭାଲୁ ଜଙ୍ଗଲରେ ଘୁରି ବୁଲୁଥିଲା। ସେ କ୍ଷେତରୁ ଏକ ସୁଗନ୍ଧ ପାଇଲା। ଧୀରେ ଧୀରେ ସେ ରଘୁଙ୍କ କ୍ଷେତ ପାଖକୁ ଗଲେ ଏବଂ ସେଠାରେ ସତେଜ ବିଲାତି ଦେଖି ସେ ପ୍ରତିରୋଧ କରିପାରିଲେ ନାହିଁ। ସେ ସେଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଖାଇଦେଲେ। କିଛିକୁ ତାଙ୍କ ପାଦ ତଳେ ଦଳିଦେଲେ, ଅନ୍ୟଗୁଡ଼ିକୁ କାଟି ଫୋପାଡ଼ି ଦେଲେ। ସକାଳେ ରଘୁ ଏବଂ ରୀନା ଯେତେବେଳେ କ୍ଷେତରେ ପହଞ୍ଚିଲେ, ସେମାନଙ୍କର ହୃଦୟ ଭାଙ୍ଗିଗଲା। ଯେଉଁଠାରେ କ୍ଷେତ ପୂର୍ବରୁ ବିଲାତିରେ ପରିପୂର୍ଣ୍ଣ ଥିଲା, ସେଠାରେ ଏବେ କେବଳ ଭଙ୍ଗା ଗଛ ଏବଂ ମାଟିରେ ବଡ଼ ବଡ଼ ନଖ ଚିହ୍ନ ଥିଲା। ରୀନାଙ୍କ ଆଖିରେ ଲୁହ ଝରି ଆସିଲା। ସେ ଧୀରେ ଧୀରେ କହିଲେ, "ରଘୁ, ଏହା ଆମର ସବୁ କଠିନ ପରିଶ୍ରମ ଥିଲା।" ରଘୁ ତଳେ ବସି ପଡ଼ିଲେ। ହାତରେ କିଛି ମାଟି ଉଠାଇ ଭାରି ହୃଦୟରେ କହିଲେ, "ରୀନା, ଏହି ବର୍ଷ ଆମର ସମ୍ପୂର୍ଣ୍ଣ ଫସଲ ସରିଗଲା। ଆମେ ଏବେ ଆମର ଘର କିପରି ଚଲାଇବୁ?" ସେମାନେ ଦୁହେଁ ସେଠାରେ ବହୁତ ସମୟ ଧରି କାନ୍ଦୁଥିଲେ। ଆକାଶ ଶାନ୍ତ ଥିଲା, କିନ୍ତୁ ସେମାନଙ୍କ ହୃଦୟ କ୍ରୋଧିତ ଥିଲା। ସେହିଦିନ ରଘୁ ନିଷ୍ପତ୍ତି ନେଲେ ଯେ ସେ ଚୁପ ହୋଇ ବସି ରହିବେ ନାହିଁ। ଯିଏ ଏହି କ୍ଷତି ଘଟାଇଛି, ତାକୁ ଶିକ୍ଷା ଦିଆଯିବ। ରାତିରେ ସେ କ୍ଷେତ ଚାରିପାଖରେ ଏକ ଭାରା ତିଆରି କଲେ, ଏକ ଦୃଢ଼ ଜାଲ ବିଛାଇଲେ ଏବଂ ଶବ୍ଦକୁ ଦମନ କରିବା ପାଇଁ ଚକଚକିଆ ଟିନ୍ ଡବା ବାନ୍ଧିଲେ। ତାପରେ ସେ ସେଠାରେ ଲୁଚି ରହିଲେ, ଅପେକ୍ଷା କଲେ। ଜଙ୍ଗଲରୁ ପୁଣି ସେହି ଶବ୍ଦ ଆସିଲା, ପତ୍ରର ଶବ୍ଦ, ପ୍ରବଳ ପାଦ ଶବ୍ଦ ଏବଂ କିଛି ମୁହୂର୍ତ୍ତ ପରେ ସେହି ଭାଲୁ ପୁଣି କ୍ଷେତରେ ପ୍ରବେଶ କଲା ବନ୍ଧାକୋବି ଖାଇବା ପାଇଁ। ରଘୁର ନିଶ୍ୱାସ ଦ୍ରୁତ ହୋଇଗଲା। ସେ ପ୍ରସ୍ତୁତ ଥିଲା। ଭାଲୁଟି କ୍ଷେତରେ ପ୍ରବେଶ କରିବା ମାତ୍ରେ ଟିଣ ଡବାଗୁଡ଼ିକ ପରସ୍ପର ସହିତ ଧକ୍କା ହେବା ଆରମ୍ଭ କଲା ଏବଂ ଏକ ଜୋରଦାର ଶବ୍ଦ ହେଲା, ଥମ୍ପ ଥମ୍ପ ଥମ୍ପ। ଭାଲୁଟି ଭୟଭୀତ ହୋଇଗଲା, କିନ୍ତୁ ତାର ଭୋକ ତାକୁ ଅଟକାଇଲା ନାହିଁ। ସେ କେବଳ କୋବି ପାଖକୁ ଯାଉଥିବା ବେଳେ ହଠାତ୍ ରଘୁ ଦଉଡ଼ି ଟାଣିଲା ଏବଂ ଜାଲଟି ଭାଲୁ ଉପରେ ଭାରି ପଡ଼ିଗଲା। ଭାଲୁ ଜୋରରେ ଗର୍ଜନ କଲା ଦୋର, କିନ୍ତୁ ଏଥର ରଘୁ ଭୟଭୀତ ହେଲା ନାହିଁ। ତାଙ୍କ ଆଖିରେ ଭୟର ସ୍ଥାନ ବିଜୟର ଭାବନା ନେଇଗଲା। ରୀନା ଦୂରରୁ ଡାକିଲା, "ରଘୁ, ସାବଧାନ ରୁହ।" ରଘୁ ଏକ ମୋଟା ବାଉଁଶ ଉଠାଇ ଧୀରେ ଧୀରେ ଜାଲରେ ଫସି ରହିଥିବା ଭାଲୁ ପାଖକୁ ଗଲା। ଭାଲୁଟି ଖସିଯିବାକୁ ଚେଷ୍ଟା କଲା, କିନ୍ତୁ ଜାଲଟି ମଜବୁତ ଥିଲା। କିଛି ମିନିଟ ଚେଷ୍ଟା ପରେ ରଘୁ ଜାଲ ଟାଣିଲା ଏବଂ ଭାଲୁକୁ ଏକ ବଡ଼ କାଠ ପିଞ୍ଜରାରେ ରଖିଲା। ତାକୁ ରସି ଏବଂ ଲୁହା କଣ୍ଟା ସାହାଯ୍ୟରେ ବନ୍ଦ କରିଦେଲା। ଏବେ ଭାଲୁ କେବଳ ଗର୍ଜୁଥିଲା, କିନ୍ତୁ ଖସି ଯାଇପାରିଲା ନାହିଁ। ରୀନା ଧୀରେ ଧୀରେ କ୍ଷେତକୁ ଆସି କହିଲା, "ରଘୁ, ତୁମେ ଆଜି ପ୍ରକୃତରେ ଏକ ଉଲ୍ଲେଖନୀୟ କାମ କରିଛ। ଏହି ଭାଲୁ ଆଉ ଆମର ଫସଲ ଖାଇବ ନାହିଁ।" ରଘୁ ହସି କହିଲା, "ପରିଶ୍ରମୀ ଲୋକମାନେ କେବେ ବିଫଳ ହୁଅନ୍ତି ନାହିଁ। ରୀନା, କ୍ଷେତରେ କଠିନ ପରିଶ୍ରମ କରାଯାଏ ଏବଂ ମନରେ ସାହସ ମିଳେ।" ସକାଳ ହେବା ମାତ୍ରେ ଗାଁ ଲୋକ କ୍ଷେତରେ ପହଞ୍ଚିଲେ। ପିଞ୍ଜରାରେ ଭାଲୁକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କେହି ଜଣେ କ୍ୟାମେରା ବାହାର କଲେ, କେହି ଜଣେ ହସିଲେ, କେହି ଜଣେ ପ୍ରଶଂସା କଲେ। ଗାଁ ମୁଖିଆ ରଘୁର କାନ୍ଧରେ ହାତ ରଖି କହିଲେ, "ତୁମେ କେବଳ ତୁମର ଫସଲ ନୁହେଁ, ବରଂ ସମଗ୍ର ଗାଁର ଫସଲ ରକ୍ଷା କରିଛ। ଆଜିଠାରୁ ତୁମେ ଆମର ହିରୋ।" ରୀନାଙ୍କ ଆଖି ଆନନ୍ଦର ଲୁହରେ ଭରିଗଲା। ଏଥର ଦୁଃଖ ନୁହେଁ, ବରଂ ଗର୍ବ। କିଛି ଘଣ୍ଟା ପରେ ବନ ବିଭାଗର ଗାଡ଼ି ଆସି ଭାଲୁଟିକୁ ଜଙ୍ଗଲ ଭିତରକୁ ଛାଡ଼ିଦେଲା, ଯାହା ଫଳରେ ଏହା ପୁଣି ମଣିଷ ଚାଷ ଜମିକୁ ଫେରି ନଯିବ। ରଘୁ ଏବଂ ରୀନା ପୁଣି ବନ୍ଧାକୋବି ଚାଷ କରିବା ଆରମ୍ଭ କଲେ ଏବଂ କଠିନ ପରିଶ୍ରମ ସହିତ ଏଥର ଏକ ବଡ଼ ଫସଲ ଚାଷ କଲେ। ଶେଷରେ ସାରା ଗାଁରେ କଥା ବ୍ୟାପିଗଲା, ରଘୁ ଏବଂ ରୀନାଙ୍କ କଠିନ ପରିଶ୍ରମ ଏବଂ ସାହସ ଏକ ଭୋକିଲା ଭାଲୁକୁ ମଧ୍ୟ ପରାସ୍ତ କଲା ଏବଂ ସେମାନଙ୍କ କାହାଣୀ ସାରା ଗାଁରେ ହସ, ଗର୍ବ ଏବଂ ପ୍ରେରଣାର ଉତ୍ସ ଭାବରେ କୁହା